ବୋହୁ ମୋ ଚଷମାଟା କୋଉଠି ରଖିଦେଇଛି ଟିକେ ଖୋଜି ଦିଅନ୍ତୁ। ତମେ ନିଜ ଜିନିଷ ସଜାଡିକି ରଖିନ କଣ ପାଇଁ? ଶୁଣ ତମ ମା କୋଉଠି ଚଷମା ରଖିଦେଇଛନ୍ତି, ତାଙ୍କୁ ଟିକେ ଖୋଜିକି ଦିଅ ନା। ଘର ସବୁ ଜିନିଷ ଏପଟ ସେପଟ କରିବ। ବୁଢୀ କେବେ ମତେ ଛୁଟକାରା ମିଳିବ କେଜାଣି। ସୁଖ ଦିନେ ଅଧେ ଦୁଃଖ ପାର କଣ ରେ ମା, ତୋର ନିଜ ଜିନିଷ ତୁ କଣ ନିଜେ ସଜାଡି ରଖୁଛୁ? ତୋର ଦେଖାଯାଉ ଚଷମାଟା ସେଇଠି ଥୁଆ। ଲା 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 ହେ ସୁଖ ଦିନେ ଅଧେ ଦୁଃଖ ପାର ମାସି ଲୁହ ଚିହ୍ନା ଝିଅ ହସ ପରଦେଶୀ ଆରେ ଜଲ୍ଦି କର, ସ୍କୁଲ ଟାଇମ ହେଲେ। ଖରା ଛାଇ ଆରେ ମିଶି ଫୋନ୍ ଟାକୁ ଦେଖିଛୁ ଯାଏ ঋଷି ତୁ ଦେଖିଛୁ କି? ଯାଏ ଖସି ଏତେ ତମେ ଫୋନ ଦେଖାଇ ତମେ ଆଖି ଫୋନ ଦେଖାଅ। ଆଉ ମାମା ତମ ଚବର ଚବର ମତେ କେବେ ଛୁଟକାରା ମିଳିବ କେଜାଣି? ବଡ ମାନଙ୍କ ସହ ଏମିତି ବ୍ୟବହାର କରାଯାଏ? ତମ ସ୍କୁଲରେ ତ ଏଇଆ ଶିଖାହଉଛି। ପଛରେ ପୁଣି ସବୁ ଜିନିଷ ସ୍କୁଲରେ ଶିକ୍ଷା ଘରେ ବି ଶିଖିବାକୁ ପଡିଥାଏ। ତମ ଠାରୁ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ